ମୁଁ ଭାବୁଛି ଯଦି ନ୍ୟାୟ ନ ପାଇ ଆମେ ଦୁଇ ଥର ମୁଁ ଆତ୍ମହତ୍ୟା କରିଦେବି ମୋର ପୁଅକୁ ଧରିବା କ'ଣ କରିବି ଶେଷ ରାସ୍ତା କ'ଣ ମୋ ନାଁ ଶୁଭସ୍ମିତା ଦେ ମୁଁ ବାଲେଶ୍ୱର ଧାଇଁକି ଆସିଛି ପାନିଆନ ସାର୍ଙ୍କୁ ଦେଖା କରିବା ପାଇଁ ଆଜ୍ଞା ସାର୍ ମୁଁ ଶୁଣିବାକୁ ପାଇଲି ପାନିଆନ ସାର୍ ସମସ୍ତଙ୍କ ଗ୍ରିଭାନ୍ସ ଅଭିଯୋଗ ଶୁଣୁଛନ୍ତି ତେଣୁ ମୁଁ ମୋର ପୋଲିସମାନଙ୍କ ଇଏର ଅଭିଯୋଗ ନେଇ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି ମୁଁ ତାଙ୍କୁ ଆଗରୁ ବି ରାଇରଙ୍ଗପୁର ଗସ୍ତରେ ଯେତେବେଳେ ଯାଇଥିଲେ ତାଙ୍କୁ ଦେଖା କରିଥିଲି କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି କାମ ହେଲା ନାହିଁ ସମସ୍ୟା ମାନେ ସାର୍ ମୋର ଶାଶୁଘର ଲୋକମାନେ ଗଣ୍ଡଗୋଳ କରୁଛନ୍ତି ସାର୍ ବାପାଙ୍କୁ ମର୍ଡ଼ର କରି ରାସ୍ତାରେ ଫିଙ୍ଗି ଦେଇଥିଲେ କିନ୍ତୁ ଅଭିଯୁକ୍ତମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଜଣେ ସିଙ୍ଗଲା ପିଟି ସ୍କୁଲର ଶିକ୍ଷୟତ୍ରୀ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉନାହିଁ ଏବଂ ସେମାନେ ବାପାଙ୍କର ସବୁ ଚୋରି କରିନିଯାଏ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ମୋତେ ନେଇକି CWC ବାଲେଶ୍ୱରଙ୍କର ଅର୍ଡ଼ର ଅଛି ମୋ ପୁଅକୁ ନେଇ ଶାଶୁଘର ଛାଡ଼ିବା ପାଇଁ ଶାଶୁଘରକୁ ବି ବୋଲି ଯିବା ପାଇଁ ଦେଉନାହାନ୍ତି ପୋଲିସ ସବୁ ଧମକ ଚମକ ଦେଉଛନ୍ତି ଏବଂ ମୋ ସ୍ୱାମୀ ମୋତେ କେସ୍ ଚାଲିଥିବା ସମୟରେ ମୋତେ ଡିଭୋର୍ସ ନଦେଇ ଦ୍ୱିତୀୟ ବିବାହ କରିଥିବା ସତ୍ତ୍ୱେ କାହାର ସୁରକ୍ଷାରେ ସେ ପୁଣି ଦ୍ୱିତୀୟ ବିବାହ କରିଛି କରି ଖୋଲମ ଖୋଲା ଭାବରେ ବୁଲୁଛନ୍ତି ତେଣୁ ଏତେ ସବୁ ଇଏ ଥିଲା କ୍ରାଇମ୍ କରିଥିବା ବେଳେ ସେମାନେ ଖୋଲମ ଖୋଲା ବୁଲୁଛୁ କିନ୍ତୁ ଆମେ ମାଆ ପୁଅ ଆଜି ରାସ୍ତାରେ ଦାଣ୍ଡରେ ଗଡ଼ୁଛୁ ମୁଁ ଚାହୁଁଛି ସିଏ ଯଦି କହୁଛନ୍ତି ମହିଳାମାନଙ୍କୁ ଶିଶୁମାନଙ୍କ ପାଇଁ ସବୁକିଛି କରିବେ ମୁଁ ବି ତ ଗୋଟେ ମହିଳା ଏତିକି ମୋର ବଡ଼ ପ୍ରୋବ୍ଲେମ୍ ମୁଁ ତାଙ୍କୁ ଟଙ୍କା ମାଗୁନି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି ସାର୍ ମୋର ଏତିକି ନିବେଦନ ମୁଁ ମୋ ପୁଅକୁ ଧରିକି ବହୁତ କଷ୍ଟ 9 ବର୍ଷ ଧରି ଆଇନ ଲଢ଼େଇଲିଣି ମୋର ଯାହା କୋର୍ଟରେ ଯାହା ଅର୍ଡ଼ର କଲେ ପୋଲିସମାନଙ୍କ ପାଖକୁ କାର୍ଯ୍ୟ କରିନି କିନ୍ତୁ ପୋଲିସମାନେ ତ ଶାଶୁଘର ଲୋକଙ୍କୁ ପୁରା ଫୁଲ୍ ଦମ୍ରେ ସାହାଯ୍ୟ କରୁଛନ୍ତି ତେଣୁ ମୁଁ କେମିତି ନ୍ୟାୟ ପାଇମି ମୁଁ ଭାବୁଛି ଯଦି ନ୍ୟାୟ ନ ପାଇମି ଦୁଇ ଥର ମୁଁ ଆତ୍ମହତ୍ୟା କରିଦେବି ମୋର ପୁଅକୁ ଧରି ଆଉ କ'ଣ କରିବି ଶେଷ ରାସ୍ତା କ'ଣ ଆଜି ଆପଣ କେତେବେଳୁ ଆଇଲେଣି ଆଉ କ'ଣ ଦେଖା ପାଇଲେ ଆଜ୍ଞା ମୁଁ ଦେଖା ପାଇଲି ତାଙ୍କୁ ଛୁଆଙ୍କ ଗୋଡ଼ ବି ଧରିଲି ତାଙ୍କୁ ନିଜ ସ୍ୱହସ୍ତରେ ମୋର ଗ୍ରିଭାନ୍ ଅଭିଯୋଗ ପତ୍ରଟି ଦେଇଛି ମୁଁ ଆଶା କରୁଛି ସେ ମୋତେ ନିଶ୍ଚୟ ନ୍ୟାୟ ଦେବେ ମୁଁ ରାଇରଙ୍ଗପୁର ଗସ୍ତରେ 11-8 ଦେଇଥିଲି ପୁଣି ଆଜି ଦ୍ୱିତୀୟବାର ପୁନର୍ବାର ମୁଁ ସେ କହିଥିଲେ 15 ଦିନ ଭିତରେ ମୁଁ ସମସ୍ତଙ୍କର ସମସ୍ୟା ସମାଧାନ ମୁଁ ବି ଗୋଟେ ମାଆ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ନିବେଦନ କରୁଛି ମୋର ଏଇ ସମସ୍ୟାଟି ମୁଁ 9 ବର୍ଷ ଧରି ଦୁଃଖ କଷ୍ଟରେ ଚଳୁଛି ମୋତେ ନ୍ୟାୟ ଦିଅନ୍ତୁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଆଜ୍ଞା ଦେଖା ହେଇଛି କିଛି କହିଲେଣି ଖାଲି କହିଲେ ହଁ ଅଭିଯୋଗ ଦେଇଛନ୍ତି ଶୁଣାଯିବ ବୋଲି ମୁଁ ଆପଣଙ୍କ ଜରିଆରେ କହୁଛି ମୋ ଦୁଃଖଟାକୁ ସେ ଟିକେ ବୁଝନ୍ତୁ ଏବଂ ମୋତେ ନ୍ୟାୟ ଦିଅନ୍ତୁ।